ମାନେ ଦେଖନ୍ତୁ, ଏଇଟା ହେଉଛି କଟକର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ। ଦେଖନ୍ତୁ, ଏଇଟା ଆପଣମାନେ ସବୁ ପୁରୁଣା ବସଷ୍ଟାଣ୍ଡ ବାଦାମବାଡ଼ିରେ ଆସିଥିବେ, କିନ୍ତୁ ଏଇଟା ହୁଏତ କେବେ ଆସିନଥିବେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ବର୍ତ୍ତମାନ ଭିତରକୁ ଗଲେ ଏଇଠି ଦେଖନ୍ତୁ, ସୁଭାଷ ବୋଷଙ୍କର ବଢ଼ିଆ ଫଟୋରେ ଗୋଟେ ଅଛି। ଦେଖନ୍ତୁ, ଉପରେ ପୁରା ଏଇଟା, ହଁ, ଏଇଟା ତ ପୁରା ଆର୍ଟ ହେଇଛି। ଏଇଟା ପୁରା ମେଟାଲରେ ହେଇଛି। ଏଇଟା କ୍ଲିଅରଲି ଦେଖାହେଉଛି। ହଁ, ଏଇଟା ପୁରା ଆଉଟସାଇଡ୍। ଏଇଟା ଆଉଟସାଇଡ୍ଟା। ଆମେ ଭିତରକୁ ଯାଉଛୁ, ତାପରେ ଭିତରେ କ'ଣ ଫ୍ୟାସିଲିଟି ମୁଁ ଦେଖାଉଛି। ଦେଖନ୍ତୁ, ଏଠି ବି ଗୋଟେ ପିତ୍ତଳରେ ଏଠି କରାହେଇଛି। ପିତ୍ତଳ ଖାଲି ଯେଉଁ ଆମର ବାସନରେ, ଏଟା ପିତ୍ତଳ ବାସନରେ ପୁରା ହେଇଛି, ଥାଳି ବଡ଼ ବଡ଼। ଏଟା ବର୍ତ୍ତମାନ ଏଣ୍ଟ୍ରି ଆମେ କରୁଛୁ। ସେଟା ପୁରା ଏୟାରପୋର୍ଟ ଭଳିଆ ହେଇଛି, ମସ୍ତ ହେଇଛି। ଦେଖନ୍ତୁ, ପୁରା ଆଗରୁ ଷ୍ଟେସନ ମାନଙ୍କରେ ଏଇଭଳିଆ ଫ୍ୟାସିଲିଟି ମିଳୁଥିଲା, କିନ୍ତୁ ଆଜି ବସଷ୍ଟାଣ୍ଡରେ ବି ଏଭଳିଆ ଫ୍ୟାସିଲିଟି। ଏଠି ଆମର ହେଲ୍ଥ ଆଣ୍ଡ ଏମର୍ଜେନ୍ସି ପାଇଁ ବି ଅଛି। ଷ୍ଟେସନ ମାନଙ୍କରେ ଯେମିତି ଆମର ପ୍ଲାଟଫର୍ମ ମାନଙ୍କରେ ସବୁ ଛୋଟ ଛୋଟ କେବିନ୍ ଦୋକାନ ଥାଏ, ଏଠି ବି କରାହେଇଛି। ଦେଖନ୍ତୁ, ଏଇଟା ପୁରା ପ୍ଲାଟଫର୍ମ। ରେଲୱେ ଷ୍ଟେସନ ମାନଙ୍କରେ ଯେମିତି ପ୍ଲାଟଫର୍ମ 1, 2, 3, 4, 5 ଥାଏ, ଏଠି ବି ସେଇଭଳିଆ ଆମର କରାଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି ଆମର, ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 4, ବସ୍ ବେ 4। ଏଠି ଆମର ଦେଖନ୍ତୁ, ପ୍ଲାଟଫର୍ମ ବସ୍ ବେ 4ରେ ପ୍ଲାଟଫର୍ମ 53 ଟୁ 79 ଯାଏ ଅଛି। ଦେଖନ୍ତୁ, ଏଠି ବସିବା ପାଇଁ ସୁବ୍ୟବସ୍ଥା ଭାବରେ କେମିତି ଲାଇନ୍ ଲାଇନ୍ କରିକି ପକା ହେଇଛି ଚେୟାର। ଏସବୁ ଗୋଟେ ଗୋଟେ ପ୍ଲାଟଫର୍ମ। ଦେଖନ୍ତୁ, ବସ୍ ସବୁ ଅଛି। ଗୋଟେ ଗୋଟେ ପ୍ଲାଟଫର୍ମରେ ଗୋଟେ ଗୋଟେ ବସ୍ ଅଛି। ଆପଣ ଯୁଆଡ଼େ ଯିବେ, ସେଇ ଅନୁସାରେ ବି ଲେଖା ହେଇଛି। ଦେଖନ୍ତୁ, ଲେଖା ଉପରେ ଦେଖନ୍ତୁ। ଏଇଠି ମନେକର ଯେମିତି କାକଟପୁର ନିଆଳି, ଏଇ ପ୍ଲାଟଫର୍ମ ଲାଗିବ କାକଟପୁର ନିଆଳି। ଦୁଇ ପଟ ସାଇଡ଼ରେ ପ୍ଲାଟଫର୍ମ ଅଛି। ବ୍ୟବସ୍ଥା ବହୁତ ବଢ଼ିଆ। ଏଇଭଳି ଏଇଟା ବସ୍ ବେ 4, ବସ୍ ବେ 1 ସେପଟେ ଦେଖାଉଛି। ହଁ, ଏଠି ପାଣି ପିଇବାର ବ୍ୟବସ୍ଥା ବି ଅଛି। ହଉ, ଏଇଟା ଦେଖନ୍ତୁ ତା ଟିକେଟ୍ କାଉଣ୍ଟରଟା। ଏଇଟା ଟିକେଟ୍ କାଉଣ୍ଟର। ଏଇଟା ଏଟିଏମ୍ ବି ଅଛି ଏଠି। ଏଟିଏମ୍ ଫେସିଲିଟି ବସଷ୍ଟାଣ୍ଡ ଭିତରେ ଅଛି। ଦେଖନ୍ତୁ, ଟିକେଟ୍ ଯେମିତି ଟ୍ରେନରେ ଆମର ରିଜର୍ଭେସନ୍ କାଉଣ୍ଟର ଯେମିତି ଥାଏ, ଏଠି ଆମର ଇନକ୍ୱାରି କାଉଣ୍ଟର, ଅନୁସନ୍ଧାନ କକ୍ଷ। ଏ ଯୋଉ ଟିକେଟ୍ ଘର, ଏଠି ଟିଭି ବି ଚାଲିଛି। ଗୋଟେ ବହୁତ ବଡ଼ ଟିଭି ଲାଗିଛି ଏଠି। ଦେଖନ୍ତୁ, କେତେ ବଡ଼ ଟିଭି। ଆମର ହେଇଗଲା ଏଠି ଆଡ଼ଭାନ୍ସ ଯେଉଁ ଟିକେଟ୍ ବୁକିଂ, ଏଟା ଆଡ଼ଭାନ୍ସ ଟିକେଟ୍ ବୁକିଂ କାଉଣ୍ଟର। 10-12 ଦିନ, ମାସ ଆଗରୁ ଏଇଟା କରିହେବ। ଯେମିତି ରେଲୱେର ସିଷ୍ଟମ୍, ପୁରା ସେମ୍ ସିଷ୍ଟମ୍ ଏଠି ଇମ୍ପ୍ଲିମେଣ୍ଟ ହେଇଛି, ଯେଉଁଟାକି ଆପଣମାନେ ଟ୍ରେନରେ ଯେମିତି 2 ମାସ ଆଗରୁ ଟିକେଟ୍ ହେଇଯାଉଛି, ଏଠି ବି ଆପଣ ବି କରିପାରିବେ। ଏଇଟା ହେଉଛି ଆଡ଼ଭାନ୍ସ ଟିକେଟ୍ ବୁକିଂ କାଉଣ୍ଟର। ଏଇଟା ତତ୍କାଳ, ଯେଉଁଟାକି ଟିକେଟ୍ କାଉଣ୍ଟର, ତୁରନ୍ତ ଯିଏ ଯିବାକୁ ଚାହେଁ ସାଙ୍ଗେ ସାଙ୍ଗେ କରିବ। ଏଇଟା ଟିକେଟ୍ ୱେଟିଂ। ଏଠି ଶୌଚାଳୟର ବ୍ୟବସ୍ଥା ବି ଅଛି, ବହୁତ ଅଛି। ୱେଟିଂ ହଲ୍ ବି ସେ ଭିତରେ ଅଛି। ବ୍ୟବସ୍ଥା ବହୁତ ଭଲ ଅଛି। ଯାହା ହଉ, ଧନ୍ୟବାଦ ଓଡ଼ିଶା ସରକାର, ଏଭଳିଆ ସୁନ୍ଦର ଗୋଟେ ବସଷ୍ଟାଣ୍ଡଟା ଓଡ଼ିଶାରେ କରିଥିବାରୁ। ଏଇଭଳିଆ ଆପଣଙ୍କର ସେ ଆମେରିକା, ଇଂଲଣ୍ଡ, କେବଳ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଏତେ ଡେଭଲପ୍ ହେଉଛି ବୋଲି ସେମାନେ ଦେଖନ୍ତୁ ସେଟା ଆଗେଇ ଯାଉଛନ୍ତି। ତେଣୁ ଏଇଭଳିଆ ନିହାତି ଭାବରେ ଆଗେଇବା ଦରକାର। ଓଡ଼ିଶାର ଉନ୍ନତି ହେବ, ଭାରତର ଉନ୍ନତି ହେବ, ଲୋକମାନଙ୍କର ଉନ୍ନତି, ଚଳନ ସବୁରେ ବି ଉନ୍ନତି ହେବ। ଏଇଭଳିଆ ବସଷ୍ଟାଣ୍ଡ ସବୁ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ କରାଯାଉ।